ନମସ୍କାର, ମୁଁ ଦୀପକ ସାମନ୍ତରାୟ, ଆବାହକ କଟକ ହେରିଟେଜ୍ ୱାକ୍ସ ବା କଟକ ଐତିହ୍ୟ ପଦଯାତ୍ରା। ଆମେ ଚେଷ୍ଟା କରୁଛୁ ଅନ୍ତତଃ ପକ୍ଷେ ବିଶେଷ କରି ଯୁବପିଢ଼ି ମଧ୍ୟରେ ଆମର ଯେଉଁ ଐତିହ୍ୟ ରହିଛି, ଯାହାକୁ କୁହାଯାଏ ଯେ ଆମର ଐତିହ୍ୟ ଆମର ପରିଚୟ, ଆମ ଐତିହ୍ୟ ଆମର ଅସ୍ମିତା, ଏସବୁ କଥା ପ୍ରକୃତରେ ବୁଝିବା ଲାଗି, ହୃଦୟଙ୍ଗମ କରିବା ଲାଗି ଆମ ସମସ୍ତଙ୍କୁ ଐତିହ୍ୟ କ'ଣ ପ୍ରଥମେ ବୁଝିବାକୁ ପଡ଼ିବ। ଆମର ଐତିହ୍ୟର ମହାନତା କେତେ ସେ ବିଷୟରେ ଟିକେ ଭାବିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଆମେ ଠିଆ ହେଇଛେ ବାରବାଟୀ ଦୁର୍ଗ ସାମ୍ନାରେ। ବାରବାଟୀ ଦୁର୍ଗର କେବଳ ଭଗ୍ନାବଶେଷ ହିଁ ରହିଛି, ଆଉ କିଛି ନାହିଁ। ବାରବାଟୀ 13ଶ ଶତାବ୍ଦୀର ଦୁର୍ଗ ବୋଲି ଧରି ନିଆଯାଇଥିଲା, କିନ୍ତୁ ବର୍ତ୍ତମାନ ଯେଉଁ 2024 ମସିହାରେ ଖନନ କରାଗଲା, ସେ ଖନନ କାର୍ଯ୍ୟ ସରିଲା ପରେ ତାଙ୍କର ଦାୟିତ୍ୱରେ ଥିବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯିଏ ଥିଲେ ଦାୟିତ୍ୱରେ ଡକ୍ଟର ଗଡ଼ନାୟକ, ସିଏ ଆମକୁ କହିଲେ ଯେ ଏଠୁ ଯାହା ସବୁ ଭଗ୍ନାବଶେଷ ମିଳିଛି ସେଥିରୁ ଜଣାପଡ଼ୁଛି ଯେ ବୋଧହୁଏ ସମୟ ଆଉ 300ରୁ 400 ବର୍ଷ ପୂର୍ବକୁ ଯିବ ଏହାର ତିଆରି ହେଇଥିବାର ସମୟ। ତେଣୁ 13ଶ ଶତାବ୍ଦୀଟା ହୁଏତ ଅଷ୍ଟମ ଶତାବ୍ଦୀ ବା ନବମ ଶତାବ୍ଦୀ ଧରା ନିଆଯାଇ ଧରି ନିଆଯାଇପାରେ। ତା ଛଡ଼ା ଆଉ ଗୋଟିଏ ଦିଗ ହେଲା, 13ଶ ଶତାବ୍ଦୀରେ ବି ଯେଉଁଟା ଦୁର୍ଗଟା ସୃଷ୍ଟି ହେଇଥିଲା ସେ ସେଇ ଅବସ୍ଥାରେ ଥିଲା ତା ନୁହେଁ। ତା ବିଭିନ୍ନ ସମୟରେ ବିଭିନ୍ନ ରାଜା ମହାରାଜା ମାନେ, ବିଭିନ୍ନ ସମ୍ରାଟ ମାନେ ତାକୁ ବଢ଼େଇଥିଲେ। ବିଭିନ୍ନ ପର୍ଯ୍ୟାୟକ୍ରମେ ତାର ଅଭିବୃଦ୍ଧି ଘଟିଥିଲା। ଏଇ ଦୁର୍ଗଟି ପ୍ରାୟ 104 ଏକର ଜାଗା ଉପରେ ଅବସ୍ଥିତ, 104 ଏକର ଜାଗା ଉପରେ ଅବସ୍ଥିତ। ଏବଂ ଏଇ ଦୁର୍ଗର ବିଶେଷତ୍ୱ ହେଲା, ଏଇଟା ଆପଣ ଦେଖିପାରିବେ ଏଇଠୁ ଯେ ମହାନଦୀ ଏ ଦୁର୍ଗକୁ ଲାଗିକିରି ରହିଛି। ସାଧାରଣତଃ ଯେଉଁ ଦୁର୍ଗ ଥାଏ, ଅଧିକାଂଶ ଦୁର୍ଗ ଥାଏ ଗିରି ଦୁର୍ଗ ବା ଟିକେ ଉଚ୍ଚା ଜାଗାରେ, ପାହାଡ଼ ଉପରେ ସାଧାରଣତଃ ଦୁର୍ଗ ଥାଏ। ନହେଲେ ବନ ଦୁର୍ଗ ବି ଥାଏ, ଯୋଉଟା ଜଙ୍ଗଲ ଭିତରେ ଥାଏ, ଯୋଉଠିକି ଲୋକ ସହଜରେ ଯାଇପାରିବେନି। କିନ୍ତୁ ଏଇ ଦୁର୍ଗଟି ମଜାର କଥା ହେଲା ଗୋଟେ ଏମିତି ଜାଗାରେ ଥିଲା ଯୋଉଠିକି ଯିବା ଆସିବା କରିବାର ଯଥେଷ୍ଟ ସୁବିଧା ଥିଲା, କାରଣ ନଈଟା ଲାଗିକିରି ଅଛି ଆମର ମହାନଦୀ, ଏବଂ ସେଇ ପଥ ସେଇ ବାଟ ଦେଇକିରି ଆମର ଗୋଟେ ପ୍ରମୁଖ ଜଳପଥ ଥିଲା, ଆମର ଯିବା ଆସିବାର ରାସ୍ତା ସେଟା ଥିଲା। କିନ୍ତୁ ଏଇ ଦୁର୍ଗର ବିଶେଷତ୍ୱ କହିଲେ ବର୍ତ୍ତମାନ ତ ଆମ ପାଖରେ ତାର ବିଶେଷ ପ୍ରମାଣ ନାହିଁ, କିନ୍ତୁ ଗୋଟିଏ କଥା ନିଶ୍ଚିତ ଯେ ବାରବାଟୀକୁ ଓଡ଼ିଆ ଐତିହ୍ୟ ଏବଂ ଓଡ଼ିଆ ଅସ୍ମିତାର ସିମ୍ବଲ ବା ଓଡ଼ିଆ ଅସ୍ମିତାର ଚିହ୍ନ ବା ସ୍ୱାକ୍ଷର ଭାବରେ ଆମେ ଗ୍ରହଣ କରିଥାଉ। ତେଣୁ ଆପଣ ଦେଖିବେ ଇତିହାସରେ ବାରବାଟୀର କଥା ଯେତେ ନାହିଁ, ତାଠୁ ସରି ତାଠୁ ଅଧିକ ରହିଛି ଲୋକ କଥାରେ, ତାଠୁ ଅଧିକ ରହିଛି ସାହିତ୍ୟରେ, ତାଠୁ ଅଧିକ ରହିଛି ଲୋକ ଗାଥାରେ। ଲୋକଙ୍କ ମନରେ ମଧ୍ୟ ବାରବାଟୀ କହିଲେ ଗୋଟିଏ ଅଲଗା ପ୍ରକାର ଭାବନା ସୃଷ୍ଟି କରେ ବାରବାଟୀ। ତେଣୁ ଗୋଟିଏ ଭାବନା କହିଲେ ଭୁଲ ହେବ ନାହିଁ, ଏବଂ ଗୋଟିଏ ଆନନ୍ଦଦାୟକ ଭାବନା ଯାହାକୁ ନେଇକରି ଆମେ ଗର୍ବ କରୁ। ଲୋକ ଉଲ୍ଲସିତ ହୁଅନ୍ତି ବାରବାଟୀର କଥା ପଡ଼ିଲେ। କିନ୍ତୁ ବାରବାଟୀଟାକୁ ଆମେ ଯେଉଁଭଳି ଭାବରେ ରକ୍ଷଣାବେକ୍ଷଣ କରିବା କଥା ସେଭଳି କରିପାରିଲେନି। ଆଉ ଦୁଃଖର କଥା ଯେ 1803 ମସିହାରେ ବ୍ରିଟିଶର୍ସ ଆସିବା ପରେ ପରେ ଏ ଦୁର୍ଗର ପତନ ଘଟିଲା। ଏ ଦୁର୍ଗର ପତନ କେବଳ ଘଟିଲାନି, ଏଭଳି ପତନ ଘଟିଲା ଯେ ଏଠିକାର ଏଠି ବ୍ୟବହୃତ ହୋଇଥିବା ଶିଳାଖଣ୍ଡମାନ ରାସ୍ତା ତିଆରି, କୋଠା ତିଆରି, ଏମିତିକି ଫଲ୍ସ ପଏଣ୍ଟରେ ଯେଉଁ ବତୀ ଘର ଅଛି ସେ ତାକୁ ତିଆରି କରିବାର ବ୍ୟବହାର କରାଗଲା। ଏଠୁ ସବୁ ନିଆ ନେଇ ନିଆଗଲା, ନେଇଗଲେ ସବୁ। ଏବଂ ଶୁଣାଯାଏ ଯେ ଗୋଟେ ସମୟରେ ଏହାର ଶିଳାଖଣ୍ଡ ବିକ୍ରି ମଧ୍ୟ ହେଇଛି। କଟକର କିଛି ନାଗରିକ ତାକୁ ମଧ୍ୟ କିଣିକିରି ନିଜର ଘର ତିଆରି କଲାବେଳେ ବ୍ୟବହାର କରିଛନ୍ତି। ତେଣୁ ଆମର ଏଇ ଯେଉଁ ଐତିହ୍ୟ ପ୍ରତି ସ୍ପୃହାର ଅଭାବ ଏହାର ଏକ ମୁଖ୍ୟ କାରଣ। ତାପରେ ଅବଶ୍ୟ ଏଟା ବନ୍ଦ କରିଦିଆଗଲା ଏବଂ 1989 ଏବଂ 90 ମସିହାରେ ପ୍ରଥମ ଥର ପାଇଁ ବହୁତ ଭଲ ଭାବରେ ଖନନ କାର୍ଯ୍ୟ କରିଥିଲେ ASI, archaeological survey of India. ସେତିକି ବେଳେ ଆମେ ଯାହା ଜାଣିଲୁ ଯେ ଏଠି ଅନେକ କଥା ଥିଲା ଏବଂ ଅନେକ କଥା ବାହାରିଲା। ମନ୍ଦିର ବାହାରିଲା, ଗୋଟେ ବଡ଼ ହଲ୍ ଥିଲା, ଆଉ ଅନ୍ୟାନ୍ୟ କଥା ବହୁତ ବାହାରିଲା, କିନ୍ତୁ ଆମେ ଯେଉଁ କହୁ ସାତତାଳ ପ୍ରସାଦ ବା ନବତାଳ ପ୍ରସାଦ, ତାର କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ମିଳିଲା ନାହିଁ, ଏବେ ସୁଦ୍ଧା ମଧ୍ୟ ମିଳିନାହିଁ। କିନ୍ତୁ ଧରି ନିଆଯାଏ ଯେ ସାତ ତାଳ କହିଲେ ଗୋଟେ ଉପରେ ଗୋଟେ ମହଲା ନଥିଲା, ବିଭିନ୍ନ ସ୍ତରରେ ଗୋଟିଏ ଗୋଟିଏ ରହିବାର ଜାଗା ଥିଲା ଏବଂ ତାକୁ ଅବୁଲ ଫାଜଲ ତାଙ୍କର ଲେଖାରେ ଆସିଆନା ବୋଲି କହିଥିଲେ। ତାପରେ ଆମେ ଯଦି ଦେଖିବା ବାରବାଟୀର ଇତିହାସ, ଆମେ ଦେଖିବା ଯେ ବାରବାଟୀଟା ପ୍ରାୟତଃ ଧ୍ୱଂସର ଇତିହାସ, ଧ୍ୱଂସଟା ଲିପିବଦ୍ଧ ହେଇଛି। କିନ୍ତୁ ଦୁଃଖର କଥା ଯେ ଆମର ଏଇଟା କିଭଳି ଗଢ଼ି ଉଠିଥିଲା, ଗଠନ ପ୍ରକ୍ରିୟା ସମ୍ପର୍କରେ ବିଶେଷ ବିବରଣୀ ଆମ ପାଖରେ ନାହିଁ। ତଥାପି ଆମେ ଆଶା କରିବା ଯେ ଏଠି ଗୋଟେ ସାଧାରଣତଃ ଯେଉଁ ଖନନ କାର୍ଯ୍ୟ ପରେ ଆପଣ ଦେଖିବେ ସବୁ ଜାଗାରେ ଗୋଟିଏ ଗୋଟିଏ ସାଇଟ୍ ମ୍ୟୁଜିୟମ୍ ଥାଏ, ଯାହା ସେଠୁ ବାହାରିଲା ସେଠି ରଖାଯାଏ, ତା ପରବର୍ତ୍ତୀ ସମୟରେ ତାକୁ ଅଲଗା ଜାଗାକୁ ନିଆଯାଇଥାଏ। କିନ୍ତୁ ଏଠି ବାରବାଟୀରେ ତାହା ଘଟି ନାହିଁ। ବାରବାଟୀରେ ଆପଣଙ୍କର ଗୋଟେ ସାଇଟ୍ ମ୍ୟୁଜିୟମ୍ ନାହିଁ। ଶୁଣାଯାଉଛି ଯେ ସେ ପାଖରେ ଯେଉଁ ଇଣ୍ଟରପ୍ରିଟେସନ ସେଣ୍ଟର ଗୋଟେ ତିଆରି ହେଇଛି, ହୁଏତ ସେଠି କିଛି କିଛି ଏଠୁ ମିଳିଥିବା ମୂର୍ତ୍ତି ଆଉ ଅନ୍ୟାନ୍ୟ କଥା ରଖାଯାଇପାରେ, ରଖାଯିବ ବୋଲି ଶୁଣାଯାଉଛି। ତା ଛଡ଼ା ଆପଣ ଦେଖିବେ ଆମର ବହୁତ ଲୋକ, ଆମେ ସମସ୍ତେ ପ୍ରାୟ ଏଇପଟେ ଯିବା ଆସିବା କରୁ, କିନ୍ତୁ ଆମେ ଏହାର ଐତିହାସିକତା ସମ୍ପର୍କରେ, ଏହାର ଗୁରୁତ୍ୱ ସମ୍ପର୍କରେ ବିଶେଷ ସଚେତନ ନୁହେଁ। ଆପଣ ଦେଖିବେ ଯେ ଏଠି ପଛରେ ଗୋଟେ ଅଷ୍ଟମ ଶତାବ୍ଦୀର ମସଜିଦ ଅଛି, ଯାହା ନାଁ ହେଉଛି ସାହି କିଲା ମସଜିଦ, ବା କୋଉଠି କୋଉଠି କୋଣ ଜାଗାରେ କୁହାଯାଇଛି ଫତେ ଖାଁ ରହିମ ମସଜିଦ। ତା ବ୍ୟତୀତ ଆପଣଙ୍କର ଏଇ ଏରିଆ ଭିତରେ, ପରିସର ଭିତରେ ରହିଛି କଟକ କ୍ଲବ, ଯାହାକି 150 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହିଛି। ଗଡ଼ଚଣ୍ଡୀଙ୍କ ମନ୍ଦିର ଅଛି, ବାବା ବୁଖାରୀଙ୍କର ଏଠି ଗୋଟେ ମଜାର ଅଛି ବା ସମାଧିସ୍ଥଳ ଅଛି। ତେଣୁ ଏଇ ଆପଣ ପରିସର ଏବଂ ପରିସର ଟିକେ ବାହାରକୁ ଗଲେ ବିଜୁ ପଟ୍ଟନାୟକ ସଂଗ୍ରହାଳୟ ରହିଛି, ତା ପୂର୍ବରୁ ଜଷ୍ଟିସ୍ ମ୍ୟୁଜିୟମ୍ ଫର୍ ଜଷ୍ଟିସ୍ ରହିଛି। ତେଣୁ ଏଇଠିକି ଆପଣ ଯଦି ଆସିବେ, ଅଳ୍ପ ସମୟ ଭିତରେ ବେଶ କିଛି ଐତିହ୍ୟସ୍ଥଳୀ ପ୍ରଦର୍ଶନ କରିପାରିବେ। କିନ୍ତୁ ଆର ଯେଉଁଭଳି ଭାବରେ ପ୍ରଚାର ପ୍ରସାର ହେବା କଥା, ସରକାର ସେ ଦିଗରେ ଉଚିତ ପଦକ୍ଷେପ ବର୍ତ୍ତମାନ ଯାଇ ନେଇନାହାନ୍ତି। ତେଣୁ ଆମେ ଆଶା କରିବା ଯେ ସରକାର ସେ ବିଷୟରେ ପଦକ୍ଷେପ ନେବେ ଏବଂ ନାଗରିକମାନେ ଆମେ ସମସ୍ତେ ସଚେତନ ହେଇ ସରକାରଙ୍କୁ କହିବା, ଅନୁରୋଧ କରିବା, ସରକାରଙ୍କ ଚିଠି ଲେଖିବା ବା ଅନ୍ୟାନ୍ୟ କିଛି ପଦକ୍ଷେପ ନେଲେ ହୁଏତ ସରକାର ବାରବାଟୀର ଯାହା ନ୍ୟାଯ୍ୟ ଏବଂ ଯାହା ପ୍ରାପ୍ୟ ଗୁରୁତ୍ୱ ସେଇଟା ହାସିଲ କରାଯାଇପାରିବ।